ଯଦି ଆପଣ କଟକ ଲୋକେସନ, ତାହେଲେ ନରାଜ ତ ଆସିଥିବେ। ଯଦି ଆପଣ ନରାଜ ଆସିଥିବେ, ତାହେଲେ ସିଦ୍ଧେଶ୍ୱର ତ ଆସିଥିବେ। ଯଦି ସିଦ୍ଧେଶ୍ୱର ଆସିଥିବେ, ତାହେଲେ ବାବାଙ୍କ ମନ୍ଦିର ବିଷୟରେ କେମିତି ଜାଣିନାହାନ୍ତି? ଅନେକ ଲୋକ କଥାରୁ ଶୁଣିବାକୁ ମିଳେ କି ଏହି ମନ୍ଦିରଟି କୁଆଡ଼େ ଦ୍ୱାପର ଯୁଗର। ପାଣ୍ଡବମାନଙ୍କ ବନବାସ ସମୟରେ ସେମାନେ ଚୌଦ୍ୱାରର ବିରାଟ କଟକରୁ ଏହି ସ୍ଥାନକୁ ଆସିଥିଲେ ଏବଂ ବାବାଙ୍କୁ ସ୍ଥାପନ କରି ସିଦ୍ଧି ପ୍ରାପ୍ତ କରିଥିଲେ। ସେଥିପାଇଁ ବାବାଙ୍କ ନାମ ସିଦ୍ଧେଶ୍ୱର ବୋଲି ଅନେକ ଲୋକ କଥାରୁ ଶୁଣିବାକୁ ମିଳେ। ଏହି ସ୍ଥାନରେ ଦୁଇଟି ପାହାଡ଼ ମଝିରେ ଗୋଟେ ସର ଦେଖିବାକୁ ମିଳେ, ଯାହାକୁ ଅର୍ଜୁନଙ୍କ ସର ବୋଲି କୁହାଯାଏ। କାରଣ ରହିଛି କି ଯେହେତୁ ପାଣ୍ଡବମାନେ ଏହି ସ୍ଥାନକୁ ଆସିଥିଲେ ଏବଂ ସେମାନେ ଏଠାରେ ସିଦ୍ଧି ପ୍ରାପ୍ତ କରିଥିଲେ, ତେଣୁ ଅନେକ ଲୋକ କଥାରୁ ଶୁଣିବାକୁ ମିଳେ କି ଏହା କୁଆଡ଼େ ଅର୍ଜୁନଙ୍କ ସର। ଏହି ମନ୍ଦିର ଠାରୁ ପାଖାପାଖି 500 ମିଟର ଉପରକୁ ଆସିଲେ ଆପଣମାନେ ଏହିଭଳି ଭ୍ୟୁ ଦେଖିପାରିବେ। ଆଣ୍ଡ ଏହି ସ୍ଥାନରୁ କିଛି ବାଟ ଦୂରରେ ଏକ ଶଙ୍ଖେଇ ଗଣ୍ଡ ରହିଛି। କୁହାଯାଏ କି ସେହି ସ୍ଥାନରେ ସାତୋଟି ସୁନାର ଜାହାଜ ଲୁଚିକି ଅଛି ଏବଂ ସେହି ସ୍ଥାନରେ ଅଢ଼େଇ ଅକ୍ଷରର ପଥରଟିଏ ମଧ୍ୟ ରହିଛି। ଯେଉଁମାନେ ସେହି ଅଢ଼େଇ ଅକ୍ଷରକୁ ପଢ଼ିଦେବେ, ସେହି ସୁନାର ଜାହାଜଟି ସେଠୁ ବାହାରିବ ବୋଲି ଅନେକ ଲୋକ କଥାରୁ ଶୁଣିବାକୁ ମିଳେ। ଯେହେତୁ ଏହି ସ୍ଥାନରେ ଏହି ଜାଗାଟି ବର୍ତ୍ତମାନ ବନ୍ଦ ଅଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଫୁଲ୍ କ୍ଲିପ୍ ଦେଖେଇ ପାରୁନି। ତ ଇଏ ଥିଲା ଆମ ସିଦ୍ଧେଶ୍ୱର ମନ୍ଦିରର ଏକ ଛୋଟ ଏକ ଷ୍ଟୋରି। ତ ଆପଣମାନେ ଏହି ମନ୍ଦିର ବିଷୟରେ ଆଉ କ'ଣ କ'ଣ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି।